ଯାଜପୁର ଧର୍ମଶାଳାର ବହୁ ଚର୍ଚ୍ଚିତ ରମାପୁର ଘାଇ ଯେଉଁଟାକି ନାମକରଣ କରାଯାଇଥିଲା ମାମୁ ଭଣଜା ଘାଇ ନାଁରେ ନାମକରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଘାଇ ପାଖରେ ଯେତେବେଳେ କାମ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଛି, ବର୍ତ୍ତମାନ ସ୍ମୃତିରେଖା ପଇଁଙ୍କ ନେତୃତ୍ୱରେ ବର୍ତ୍ତମାନ 6 ପଞ୍ଚାୟତର ଲୋକମାନେ ଆସି ପହଞ୍ଚିଛନ୍ତି, ଏଠାରେ ପ୍ରୋଟେଷ୍ଟ କରୁଛନ୍ତି ଏ କାମକୁ ବନ୍ଦ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୋର ସହଯୋଗୀଙ୍କୁ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ଘାଇକି ବର୍ତ୍ତମାନ ଦେଖେଇବେ ସେ ଘାଇରେ କେମିତି କାମ ହେଉଛି, ଦେଖନ୍ତୁ ବର୍ତ୍ତମାନ କେମିତି କାମ ହେଉଛି। ପ୍ରୋଟେଷ୍ଟ କରିଛନ୍ତି ବର୍ତ୍ତମାନ ସ୍ମୃତିରେଖା ପଇଁଙ୍କର ନେତୃତ୍ୱରେ ଯେଉଁମାନେ ଆସିଥିଲେ ଏଠିକି, ସମସ୍ତେ ଏଠି ପ୍ରୋଟେଷ୍ଟ କରୁଛନ୍ତି ଯେ କାମ ବନ୍ଦ କରାଯାଉ। ତାଙ୍କର ଦାବି ରହୁଛି, ମୁଖ୍ୟ ଦାବି ରହୁଛି, ଲୋକାଲ କଣ୍ଟ୍ରାକ୍ଟର ଏଠି କାମ କରିବେ ନାହିଁ, ଯଦି କାମ କରିବେ ତାହେଲେ ବାହାର କଣ୍ଟ୍ରାକ୍ଟର ଏଠି କାମ କରିବେ। ଆଉ ତାଙ୍କର ମୁଖ୍ୟ ଆଉ ଗୋଟେ ଦାବି ରହୁଛି ଯେ ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ସେପର୍ଯ୍ୟନ୍ତ ଏ ଘାଇରେ କାର୍ଯ୍ୟ ହୋଇପାରିବନି ବୋଲି ଯାହା ମତବ୍ୟକ୍ତ କରୁଥିଲେ। ମୋ ଗହଣରେ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ସ୍ମୃତିରେଖା ପହି ଅଛନ୍ତି, ଆମେ ସିଧାସଳଖ ତାଙ୍କ କତିକି ଯିବା, ପଚାରି ବୁଝିବା ଯେ କୁହନ୍ତୁ ମ୍ୟାଡ଼ାମ ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି କାହିଁକି ପ୍ରୋଟେଷ୍ଟ କରୁଛନ୍ତି? ଏଇଟା ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ରମ୍ଭାପୁରରେ ଗୋଟିଏ ଅଚାନକ ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଯେଉଁଟା ଆମେ ନୁହଁ, ଏଇଟା ଆମେ ତ ପରେ କହିଲୁ, ତା ପୂର୍ବରୁ ଆମର କଲେକ୍ଟର ଆଣ୍ଡ ଇରିଗେସନ୍ ଡିପାର୍ଟମେଣ୍ଟର ବି ଆସିକି କହିଥିଲେ କି ଏଇଟା ହେଉଛି ମଣିଷକୃତ ଘାଇ, ଇଟ୍ସ ଅ ମେନ୍ ମେଡ଼, ଏଇଟାକୁ ଲୋକମାନେ କିଛିଟା ଦଲାଲ କଣ୍ଟ୍ରାକ୍ଟର ମାନେ ଆଣ୍ଡ ପ୍ଲସ୍ ତା ସହିତ ଶାସକ ଦଳ ମଧ୍ୟ, ତା ସହିତ ଆମର ଯେତିକ ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଅଛନ୍ତି, ସମସ୍ତେ ସଂସ୍ପୃଷ୍ଟ ହୋଇକି ଜାଣିବୁଝିକି ଏ ଘାଇକୁ କରାଯାଇଛି, କାହିଁକି ଏଇଟା ହେଉଛି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ। ଆଉ ପୂର୍ବରୁ ବି ଆମେ ଦେଖେଇ ସାରିଥିଲୁ କି ଆର ଓସାର ହେଉଛି 30-35 ଫିଟ ଓସାର, ଆର ଆ ଦେହରେ ଗୋଟେ ବର୍ଷ ହେଲାଣି ଆର ମେଣ୍ଟେନାନ୍ସ କାମ ଉପରେ 24,47,00,000 ଟଙ୍କା ଖର୍ଚ୍ଚ ହୋଇଛି। ରାତି ରାତି ସ୍ଥିର ପାଣି, ଆମେ ବି ଜାଣିଛୁ କି ଏ ବନ୍ଧକୁ ସବୁଆଡ଼େ ବନ୍ଧ, ଗୋଟେ ସାଇଡ଼ରୁ ଆପଣ ଦେଖିବେ ଯେଉଁଟା ନଈରୁ 0.5 କିଲୋମିଟର ଦୂରରେ ଅଛି, 0.5 କିଲୋମିଟର ଡିଷ୍ଟାନ୍ସ ଫ୍ରମ୍ ଆପଣଙ୍କର ନଈର ଡିଷ୍ଟାନ୍ସ ଏଠୁ 0.5 କିଲୋମିଟର। ଆଣ୍ଡ ସବୁଠାରୁ ବିଚିତ୍ର ଜିନିଷ, ଏ ବନ୍ଧଟାକୁ ଘେରି ବନ୍ଧ ଘେରିଛି, ଗୋଟିଏ ବି ଘେରି ବନ୍ଧ ନଷ୍ଟ ହୋଇନି, କିନ୍ତୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ନଷ୍ଟ ହୋଇଗଲା, ଭାଙ୍ଗିଗଲା। ଆଜିର ଆଜି ପ୍ରୋଟେଷ୍ଟର ମୁଖ୍ୟ କାରଣଟା ମୁଁ ଆପଣଙ୍କୁ କହୁଛି, ମୁଁ ପୁରା ଆପଣଙ୍କୁ ପୁରା ଇଏ କରିକି କରୁଛି, ଡିଫାଇନ୍ କରିକି କରୁଛି କ'ଣ ହୋଇଛି। ଆଉ ସବୁଠାରୁ ମାନେ ଏଇଟା ବି ଶୁଣିକି ବଡ଼ ଆଶ୍ଚର୍ଯ୍ୟ କଥା ଲାଗିବ ଆପଣଙ୍କୁ କି ଆମର କଲେକ୍ଟର ଆପଣ ବି ଜାଣିଥିବେ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ଏବେ ନୂଆ ଆମର ଆସିଛନ୍ତି ଦେବାଶିଷ ପଟ୍ଟନାୟକ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଇରିଗେସନ୍ର, ସିଏ ବି ନୂଆ ଆସିଛନ୍ତି ଏବେ, ଯିଏ ପୁରୁଣା ଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଏ ରାତିରାତି ଟ୍ରାନ୍ସଫର୍ ହୋଇଗଲେ। ସେ କାହିଁକି ଟ୍ରାନ୍ସଫର୍ ହେଲେ ଏଇଟା ସମସ୍ତେ ଜାଣିଛନ୍ତି, କାହିଁକି ତାଙ୍କ ମୁହଁରୁ ସିଏ ସତ୍ୟଟା ବାହାର କରିଛନ୍ତି କି ଏଇଟା ହେଉଛି ମଣିଷକୃତ ଘାଇ, ଏଇଟା ଡାଇନାମାଇଟ୍ ଲଗାଇକି ଏ ଘାଇଟାକୁ କରାଯାଇଛି, କାହିଁକି ନିଜର ବେପାରକୁ ୟା ନିଜର ପେଟ ପୋଷଣକୁ କେମିତି ଆଗକୁ ବଢ଼େଇବେ, ୟା ତାଙ୍କର ନିଜର ବେପାରକୁ କେମିତି ଆଗକୁ ବଢ଼େଇବେ। ସବୁଠାରୁ ବଡ଼ ଜିନିଷ ହେଲା, ଯଦି ରାତି ରାତିରେ ଗୋଟେ କଲେକ୍ଟର ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଡିପାର୍ଟମେଣ୍ଟର ଚେଞ୍ଜ ଟ୍ରାନ୍ସଫର୍ ହୋଇଯାଉଛନ୍ତି, ସବୁଠାରୁ ବଡ଼ ଅଭିଯୋଗ ଯେଉଁଟା ଆମେ ଲଗାଇବାକୁ ଯାଉଛୁ, 20 ବର୍ଷ ଧରି ଏଠି ଜେଇ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆପଣ କୁହନ୍ତୁ ସିଏ 20 ବର୍ଷ ହେଲା ସିଏ ଅଛନ୍ତି, ତାଙ୍କ ଟ୍ରାନ୍ସଫର୍ କାହିଁକି ହେଉନି? ସିଏ ବି ଏଥିରେ ସଂସ୍ପୃଷ୍ଟ, କେଉଁଠି ନା କେଉଁଠି ତାଙ୍କ ନାଁ ବି ଉଠୁଛି, କାହିଁକି ସିଏ ଯେହେତୁ ଆର ମେଣ୍ଟେନାନ୍ସର PWD କାମ ଆର ମେଣ୍ଟେନାନ୍ସର ସିଏ ଅଛନ୍ତି। ଯଦି କଲେକ୍ଟର ଟ୍ରାନ୍ସଫର୍ ହୋଇଗଲେ, ଯଦି ଆପଣଙ୍କ ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟ୍ରାନ୍ସଫର୍ ହୋଇଗଲେ ରାତି ରାତ, ତ ମୋତେ ଗୋଟେ କଥା କୁହନ୍ତୁ, ତାଙ୍କର ଇନ୍ଭଲ୍ଭମେଣ୍ଟ ଯେତେବେଳେ ଦର୍ଶାଯାଉଛି ସିଏ କାହିଁକି ଏପର୍ଯ୍ୟନ୍ତ ଅଛନ୍ତି? 20 ବର୍ଷ ହେଲା ପଡ଼ିକି ଏତେ ଅଭିଯୋଗ ଆସିସାରିଲା ପରେ ବି ସିଏ କାହିଁକି ଟ୍ରାନ୍ସଫର୍ ହେଉନାହାନ୍ତି? ଆଜି କେତେ ଲୋକ ଆସିଛନ୍ତି, ଆଉ ଏଇଟା ହେଉଛି ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ। ଆପଣ ତ ଦେଖିପାରୁଥିବେ, ମୁଁ ମୋର ଦେନ୍ ଏଠି କେତେ ଲୋକମାନେ ଅଛନ୍ତି ମୁଁ କହିବାକୁ ଚାହୁଁନି, ଆପଣ ବି ଦେଖିଥିବେ। ଆମର ମେନ୍ କାରଣ ରହିଲା, ଦେଖନ୍ତୁ ଏଠି ମୋହନପୁରର ବି ବହୁତ ଲୋକମାନେ ଅଛନ୍ତି, ଯେଉଁଟା ଡିରେକ୍ଟଲି ମୋହନପୁରଟାକୁ ବେଶୀ ହିଟ୍ କରିଛି। ଯଦି ଆପଣ ଦେଖିବେ ଇଏ ବନ୍ଧଟା ଯେଉଁଟା ଭାଙ୍ଗିଛି, ଇଏ ସବୁ ଏଇ ଯେଉଁ ପାହାଡ଼ ସାଇଡ଼ର ଯେଉଁ ଜମିଗୁଡ଼ା, ଏଗୁଡ଼ା ମୋହନପୁରର ଜମିଗୁଡ଼ା, ମୋହନପୁରର ଯେଉଁ ବାସିନ୍ଦା ଲୋକମାନେ ଅଛନ୍ତି ତାଙ୍କ ଜମିକୁ ପୁରା ଡିରେକ୍ଟଲି ଯାଇକି ପାଣ୍ଟା ହିଟ୍ କରିଛି। ତାଙ୍କର ଏଠି ଆପଣଙ୍କୁ ଦେଖିବେ, ଆପଣଙ୍କର ମୋର ଦେନ୍ 5,000 ହେକ୍ଟର ଜମିଗୁଡ଼ାକୁ ନଷ୍ଟ ହୋଇଛି, ଆଣ୍ଡ ମୋହନପୁରର ତାଠାରୁ ବହୁତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତା ଦେହରେ ଏମାନେ କ୍ଷତିପୂର୍ଣ୍ଣ ଏଷ୍ଟିମେଟ୍ ବି ଏପର୍ଯ୍ୟନ୍ତ କରାଯାଇନି କି କେତେ ଲୋକମାନଙ୍କର କ୍ଷତି ହୋଇଛି। ଆମର ଅଭିଯୋଗ ଥିଲା କି ଆପଣ କ୍ଷତିପୂର୍ଣ୍ଣ ଆଟ୍ଲିଷ୍ଟ ସମ୍ ହାଓ କି କିଛି କ୍ଷତିପୂର୍ଣ୍ଣ ସେମାନଙ୍କୁ ଦିଆଯାଉ। ସେମାନେ କ'ଣ କମିଟମେଣ୍ଟ କଲେ କି ଆମେ ଜମି ଉପରେ ଯେଉଁ ବାଲିଗୁଡ଼ା ଅଛି ଆମେ ଲୋକାଲ ବିଧାୟକଙ୍କୁ କହିଦେଉଛୁ, 2 ଦିନ ଭିତରେ ବାଲି ଉଠାଇଦେବୁ। ବାଲି ଉଠାଇ ସାରିଲା ପରେ କ'ଣ ହେବ? ତାପରେ ବାଲି ଉଠାଇ ସାରିଲା ପରେ କ'ଣ? ଏଇଟା ଗୋଟିଏ ଏବେ ଗୋଟିଏ ମୋତେ ଗୋଟିଏ ଚାଲ ଚାଲିଛି, ଯେଉଁ ଲୋକମାନେ ଏ ଘାଇକୁ କରିଛନ୍ତି, ଏବେ ମୁଁ ଯେତେବେଳେ ପଚାରିଲି ଦେବାଶିଷ ପଟ୍ଟନାୟକକୁ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ମୁଁ କହିଲି ସାର୍ ଆପଣ ମୁଁ ଖାଲି ଏଇ ଘାଇ କଥା ନୁହଁ, ମୁଁ ମଙ୍ଗଳପୁର ଘାଇ ବି ଯେଉଁ ହୋଇଛି ତା କଥା ବି ମୁଁ ପଚାରିଥିଲି। ମୁଁ କହିଲି ଆଜ୍ଞା
ଏପର୍ଯ୍ୟନ୍ତ କିଛି ଏମାନଙ୍କୁ କ୍ଷତିପୂର୍ଣ୍ଣ ଦିଆହେଲା ନାହିଁ। ଆମର ଅଭିଯୋଗ ଥିଲା କି ଯେଉଁପର୍ଯ୍ୟନ୍ତ ଏମାନଙ୍କର କ୍ଷତି ଯେଉଁ ଜମିଗୁଡ଼ା ହୋଇଛି ଆଟଲିଷ୍ଟ ତାଙ୍କୁ କିଛି କ୍ଷତିପୂର୍ଣ୍ଣ ଦିଆହେବ। ଆଉ ଲୋକାଲ କଣ୍ଟ୍ରାକ୍ଟରମାନେ ଏଠି କାମ କରିପାରିବେ ନାହିଁ, କାହିଁକି କାମ କରିପାରିବେ ନାହିଁ ମୁଁ କହୁନି କି ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୋ କହିବା କଥା କି ସେମାନଙ୍କର ଏଠି କେଉଁଠି ନା କେଉଁଠି ସନ୍ଦେହ ହେଉଛି କି ଦେ ଆର୍ ଇନଭଲ୍ଭ, ସନ୍ଦେହଜନକ କଥା। ଯେଉଁପର୍ଯ୍ୟନ୍ତ ଗୋଟିଏ ସନ୍ଦେହ ହେଉଛି କାହା ଉପରେ ତାକୁ ଆମେ ଗୋଟେ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଚାଲିଛି, ଆମେ ସନ୍ଦେହ ଘେରାରେ ତାଙ୍କୁ ରଖିଛୁ। ଆପଣ ସେମାନଙ୍କୁ କାମ ଦେଇକି ଚାହେ ଆପଣଙ୍କର ବନ୍ଧ ବନ୍ଧେଆ ହେଉ ୟା ଯାହା ବି ହେଉ ସେମାନେ କାହିଁକି କାମ କରୁଛନ୍ତି? ତ ସିଏ କହିଲେ କି ନାଇଁ ମ୍ୟାଡ଼ାମ୍, ଓସିସି ସବୁ କାମ ନେଇଯାଇଛି, ଓସିସି ଯାହାକୁ ବି ଦେଇପାରିବ। ମୁଁ ଏବେ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଓସିସିଙ୍କ ପାଖରେ 5000 କଣ୍ଟ୍ରାକ୍ଟର ପ୍ୟାନେଲିଷ୍ଟ ଅଛନ୍ତି, 5000 କଣ୍ଟ୍ରାକ୍ଟର୍ସ ତାଙ୍କର ଯେଉଁ ଏନରୋଲମେଣ୍ଟ ହୁଏ, ଓସିସିଙ୍କ ପାଖରେ 5000 କଣ୍ଟ୍ରାକ୍ଟର ମାନେ ପ୍ୟାନେଲିଷ୍ଟ ଅଛନ୍ତି। ମୋତେ କୁହନ୍ତୁ 5000 କଣ୍ଟ୍ରାକ୍ଟର ଭିତରେ ଖାଲି ଧର୍ମଶାଳାରେ ହିଁ ଲୋକାଲ କଣ୍ଟ୍ରାକ୍ଟର ତାଙ୍କୁ ମିଳୁଛନ୍ତି ଯେଉଁମାନଙ୍କୁ ସେ କାମ ଦେଉଛନ୍ତି? ଏଥିରେ କାହାର ହାତ ଅଛି? ଆଥିରେ କାହା କିଏ ସଂସ୍ପୃଷ୍ଟ ଅଛନ୍ତି? ଆଉ ଗୋଟେ ମୁଦ୍ଦା, ଏଇ ଜିନିଷଟା ବି ଆମେ ରଖି ଆସୁଛୁ, ତା ମାନେ ଏଠି ଏଇଟା ଦେଖାଯାଉଛି ଯେଉଁ ଜିନିଷ ଲାଗି ଏ ଘାଇଟା ସୃଷ୍ଟି ହୋଇଥିଲା, ଯେଉଁ ଗୋଟିଏ ସେମାନେ ଯେଉଁ ଗୋଟିଏ ଇଏ ସୃଷ୍ଟି କରିକି କି ଆମେ ଏଇ ଘାଇଟାକୁ କରିବୁ, ଏଇଥିରେ ଘାଇ କରିସାରିଲା ପରେ କାହାକୁ କାହାକୁ ବେନିଫିଟ୍ ହେବ, ସେଇ ଲୋକମାନେ ହିଁ ଫେର ଥରେ ଆସିକି କାମ କରୁଛନ୍ତି, ଆଉ ସେଇ ଲୋକମାନଙ୍କର ଇନଭଲ୍ଭମେଣ୍ଟ ଏଠି 100% ଅଛି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରିବି। ମୋ ଗଣରେ ଅଛନ୍ତି ଆଉ ଜଣେ ପଞ୍ଚାୟତର ଅଧିବାସୀ ବି ଅଛନ୍ତି, ଆପଣ କୁହନ୍ତୁ ଆଜି ଯେଉଁ ପ୍ରୋଟେଷ୍ଟ କଲେ କାହିଁକି ପ୍ରୋଟେଷ୍ଟ କଲେ କ'ଣ ହେଲା? ସାର୍ ପ୍ରଥମ କଥା ହେଉଛି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରୁ ଅନ୍ତର ବା ବହିଷ୍କାର କରାଗଲା ନାହିଁ। ଇଏ କେଉଁ ସରକାରର ନମୁନା ମୁଁ ଜାଣିପାରୁନି। ସିଏ ତ ନିଜେ ପାୱାରରେ ଅଛନ୍ତି ଏବଂ ଦାୟିତ୍ୱରେ ବି ଅଛନ୍ତି, ତାହେଲେ ଏଠି ନ୍ୟାୟ ଆମେ ପାଇବୁ କ'ଣ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା କେହି କହୁନାହାନ୍ତି, ଆମେ ହେଲୁ ଚାଷୀ ଘରର ପିଲା, ଆମର ଗୁଣ୍ଠେ ଜମିରୁ ମୋର ଦେନ୍ 1500 ଟୁ 2000 ପର୍ଯ୍ୟନ୍ତ ଇନକମ୍ ହୁଏ, ସେଥିରେ 500 ଟଙ୍କା କୃଷି ଶ୍ରମିକ ପାଆନ୍ତି, ଯାହା ସରକାର ଦେଇପାରେ ନା, ଏନ୍ଆର୍ଜିଏସ୍ ଫେନ୍ଆର୍ଜିଏସ୍ କଥା କୁହେ, କିନ୍ତୁ ଆମର ଜଣେ କୃଷି ଶ୍ରମିକ ଗୋଟିଏ ଗୁଣ୍ଠରୁ 500 ଟଙ୍କା ମଜୁରୀ ପାଏ, ଆମେ 1500 ରୁ 2000 ଟଙ୍କା ପାଉ, ଆମର ଉଜୁଡ଼ିଗଲା। ଇଏ ଯେଉଁ ସରକାର କ୍ଷତିପୂରଣ ନୁହେଁ, 32 ଟଙ୍କା 64 ଟଙ୍କା, ସେଥିରେ ଆମ ପେଟ ପୁରିବ? ଆଜି ଚାଲନ୍ତୁ ଦେଖିବେ ସାତ ପଞ୍ଚାୟତରେ ଆମକୁ ଗୋଟେ ଗୁଣ୍ଠ ପାଇଁ, ଗୋଟିଏ ଏକର ପାଇଁ ମିନିମମ୍ 50,000 ରୁ 1,00,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଉ, ଏବଂ ଆମେ ସେଠି କିଛି ନଡ଼ା ବି ପାଉ ଆମର ଗୃହପାଳିତ ପଶୁ ଖାଇବା ପାଇଁ। ଆଜି ଚାଲନ୍ତୁ ଦେଖିବେ ସେପଟେ ସମସ୍ତଙ୍କ ଗୁହାଳ ଭାଙ୍ଗି ଯାଇଛି। ନା ନା, ଆଜି ଯେଉଁ ପ୍ରୋଟେଷ୍ଟ ଯେଉଁ କରି ଯେଉଁ କାମଟାକୁ ବନ୍ଦ କରିଛନ୍ତି, ଏଇଟା ଏଇଟା କେତେ ଦିନ ଧରି ଏମିତି ଚାଲିବ? ଏମିତି ଯେତେ ଦିନ ପର୍ଯ୍ୟନ୍ତ ସାତ ପଞ୍ଚାୟତ ଲୋକଙ୍କୁ ନ୍ୟାୟ ନ ମିଳୁଛି, ଆକ୍ୟୁଜ୍ ଗିରଫ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏବଂ ଆମେ ଯେତେବେଳେ ପର୍ଯ୍ୟନ୍ତ ନ୍ୟାର୍ଯ୍ୟ କ୍ଷତିପୂରଣ ନ ପାଇବୁ। ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ନୁହେଁ 60 ଟଙ୍କା 64 ଟଙ୍କାରେ ଆମ ପେଟ ପୁରିବନି କି ଆମ ପିଲା ପାଠ ପଢ଼ିପାରିବନି। ସେଥିରେ ଆମର ଗୋଟିଏ ଗୁଣ୍ଠରୁ 1500 ରୁ 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ହୁଏ। ମୁଁ ପୁଣି ଥରେ ରିପିଟ୍ କରି କହୁଛି, 1500 ରୁ 2000 ଟଙ୍କା ଆମକୁ ଗୋଟିଏ ଯାହା ବର୍ତ୍ତମାନ ଗୋଟେ ପଞ୍ଚାୟତର ଅଧିବାସୀ କହୁଥିଲେ ଯେ ବର୍ତ୍ତମାନ ହେଉଛି ତାଙ୍କର ଚାଷ ପାଇଁ ଯାହା କ୍ଷତି ହୋଇଛି ସେଇଟା ନିହାତି ମିଳିବା ଦରକାର। ମୋ ଗଣରେ ଆଉ ଜଣେ ବି ଅଛନ୍ତି, ଆପଣ କୁହନ୍ତୁ ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି? ହଁ, ପଟୁଣିଆ ପଞ୍ଚାୟତ। ପଟୁଣିଆ ପଞ୍ଚାୟତରୁ ଆପଣଙ୍କର କେତେ କ୍ଷତି ହୋଇଛି କ'ଣ? ଆମର ଆମେ ହେଉଛୁ ଫାଷ୍ଟ ଘାଇ ମୁହଁ, ସବୁଯାକ ପାଣି ଗଲା, ଆମ ଘାଇ ଉପରେ ମାଡ଼, ଆମ ଘର ଉପରେ ମାଡ଼ ହେଲା, ଆମ ଜମିବାଡ଼ି ଯେଉଁ ଧାନ ପାଚିକି ଶୋଇଥିଲା ସେସବୁ ନଷ୍ଟ ହୋଇଗଲା। ଇଏ ଭାଇ ଯାହା କହିଲା ଯେ ଗୋଟାଏ ଗୁଣ୍ଠ ଉପରେ 500 ଟଙ୍କା ମଜୁରୀ ଯାଉଛି, ଆମେ ଧାନ 1500 ରୁ 2000 ଟଙ୍କା ପାଇଥାନ୍ତୁ, ତା ଆଉ ଆମେ ପାଇଲୁ ନାହିଁ। ଗୋଟିଏ ହେଲେ ଯେଉଁ ଘାସ ସହିତ ବି ସମାନ ନାହିଁ, ତ ଆମ ଗୋରୁ ଗାଈ ଉପାସ ରହିଲେ ଆମେ ତା ଦେହରେ ବି କ୍ଷତିପୂରଣରେ ରହିଲୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଯଦି କ୍ଷତିପୂରଣ ନ ଦିଆଯାଏ ଆମ ଜୀବନ ଥିଲା ଆଜ୍ଞା ଆମେ ଏଠି ଛାଡ଼ିବୁନୁ, ମାଟି ବନ୍ଦ ସବୁ ବନ୍ଦ। ଯାହା କହୁଥିଲ ଯାହା ଜୀବନ ଥିବା ପର୍ଯ୍ୟନ୍ତ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ମ୍ୟାଡ଼ାମ୍, ଆପଣ କୁହନ୍ତୁ ଏଇ ଯେଉଁ ପ୍ରୋଟେଷ୍ଟଟା ବର୍ତ୍ତମାନ କେଉଁ ଲେବୁଲ ପର୍ଯ୍ୟନ୍ତ ଗଲାଣି, କେମିତି କ'ଣ କରିବେ? ପେଟି କଣ୍ଟ୍ରାକ୍ଟର ଚାଲିବେ ନାହିଁ। ଯେଉଁ ପେଟି କଣ୍ଟ୍ରାକ୍ଟରକୁ କାମ ଦେଇକି ଆ ପଛରେ କିଏ କିଏ କାମ କରୁଛନ୍ତି ଏଇଟା ଆମେ ବହୁତ ଭଲ ଭାବରେ ଜାଣିଛୁ, ଆଉ ଖୁଲାସା ମୁଁ କରିବାକୁ ଚାହୁଁନି। କାମ ଦେଉଛନ୍ତି କାହାକୁ, କାମର ମାଧ୍ୟମ କିଏ ରହୁଛି, କାମ କରୁଛି କିଏ? ଆଉ ଗୋଟେ ଜିନିଷ ରହିଲା, ଏଠି ଲୋକାଲ ଲୋକ କାମ କରିବେ ନାହିଁ। ଆଉ ଗୋଟେ ଜିନିଷ ଏମିତି ବି ନାହିଁ କି ସବ୍ଲେଟ୍ରେ କାମ ଦେଇଦେବେ ବାହାରକୁ କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ସବ୍ଲେଟ୍ରେ କାମ ଦେଇଦେଉଛନ୍ତି ଏଇ ଆମର ଭିତର କଣ୍ଟ୍ରାକ୍ଟରମାନଙ୍କୁ, କାହିଁକି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ କାମ କରିବେ ନାହିଁ। ଆଉ ଯେଉଁମାନେ ବାହାରେ ବି ଲୋକମାନେ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯିବ ସେମାନେ ସବ୍ଲେଟ୍ରେ କାମ ଦେବେ ନାହିଁ, ଆଉ ଯେତିକି ଦିନ ପର୍ଯ୍ୟନ୍ତ ଏମିତି ହେବ। ଆଜି ତ ଆମେ ଏଇଠି ପ୍ରୋଟେଷ୍ଟ କରିଛୁ, ଏବେ ଆମେ ଏଇଠି ଜଗିକି ବସୁଛୁ କି ଭାଲା ଇଏ ଭଲ ଆଉ ଆପଣଙ୍କର ଯେଉଁ ବାଲିଗୁଡ଼ା ଅଛି ସେ ଉଠେଇବ, ନହେଲେ ଆଗାମୀ ଦିନରେ ଆଠରେ ବି ବହୁତ ଭଲ ବହୁତ ଖରାପ ହେବାକୁ ଯାଉଛି। ଏଗୁଡ଼ା ସବୁ
ଉଠେଇକି ଲୋକ ଲୋକମାନେ ନେଇଯିବେ। ଯାହା ସ୍ମୃତିରେଖା ପାଇଁ ବର୍ତ୍ତମାନ କହୁଥିଲା ଯେ ଏଠି ଯେଉଁ ଆଜି କାମ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ବନ୍ଦ କରାଯିବା ପରେ ତାପରେ ବି ଯଦି କାମ ଏଠି ହୁଏ ତାହେଲେ ପୁଣି ସେ ଜିନିଷପତ୍ରକୁ ସିଜ୍ କରାଯିବ, ଯେପର୍ଯ୍ୟନ୍ତ ଏ ସାତ ପଞ୍ଚାୟତର ଲୋକମାନଙ୍କର ଠିକ ମାନେ ନ୍ୟାୟ ପାଇନାହାନ୍ତି, ଯେଉଁ କ୍ଷତିପୂରଣ ମିଳିବା କଥା ତାହା ବି ମିଳିପାରିନି, ସେପର୍ଯ୍ୟନ୍ତ ସେମାନେ ଘାଇରେ କୌଣସି ପ୍ରକାର କାର୍ଯ୍ୟ କରିଦେବେନି ବୋଲି ଯାହା ଅଭିବ୍ୟକ୍ତରେ ବର୍ତ୍ତମାନ ସେ କହୁଥିଲେ। ଆଉ ପୁଣି ଦେଖିବାକୁ ବାକି ରହିଲା ପ୍ରଶାସନ କେତେବେଳେ ଏଇ ଘାଇ ଉପରେ କ'ଣ ତା'ର କାର୍ଯ୍ୟାନୁଷ୍ଠାନ ନେଉଛି। ଧର୍ମଶାଳାରୁ ଆନନ୍ଦ ମରଣ ଅର୍ଗସ ନ୍ୟୁଜ୍।